ଅନଲାଇନରେ ଘରେ ବସି କେମିତି କରିବେ ଆର୍ସିରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍? ପ୍ରଥମେ paribahan.gov.inକୁ ଯାଆନ୍ତୁ। ଅନଲାଇନ୍ ସେବା ବା ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଏବେ RTO ଚୟନ କରନ୍ତୁ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସର ବିଭିନ୍ନ ବିକଳ୍ପ ଆସିବ। ସେଥିରୁ ଆପଣ ଅପଡେଟ୍ ମୋବାଇଲ ନମ୍ବର ୟୁଜିଂ ଆଧାରରେ କ୍ଲିକ୍ କରନ୍ତୁ। ଏହାପରେ ଭେହିକିଲ୍ ନମ୍ବର ଏବଂ ଚେସିସ୍ ନମ୍ବର ଦିଅନ୍ତୁ। ଭେରିଫାଏ ଡିଟେଲରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଧାରର ବିବରଣୀ ଭରନ୍ତୁ। ଏହାପରେ ଓଟିପିରେ କ୍ଲିକ୍ କଲେ ମୋବାଇଲ ନମ୍ବରକୁ OTP ଆସିବ। ଏହାପରେ vehicle registration number, chassis number ଦେବେ, ଇଞ୍ଜିନ୍ ନମ୍ବର ଦେବେ, ଗାଡ଼ିର ରେଜିଷ୍ଟ୍ରେସନ ତାରିଖ ଏବଂ ଗାଡ଼ିର ଫିଟନେସ୍ ଭ୍ୟାଲିଡ୍ ଅପ୍ ଟୁ ଡେଟ୍କୁ ଭରିବେ। ଏହାପରେ ଶୋ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏହାପରେ ଗାଡ଼ି ମାଲିକଙ୍କ ନାଁ ଭରନ୍ତୁ। ଯେଉଁ ନମ୍ବର ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେହି ନମ୍ବରଟି ଆଧାରରେ ଲିଙ୍କ ହୋଇଥିବା ଆବଶ୍ୟକ। ଏହାପରେ ମୋବାଇଲ ନମ୍ବର ଦିଅନ୍ତୁ। ଶେଷରେ ମୋବାଇଲ ନମ୍ବର ଦେଇ ଅପଡେଟ୍ ମୋବାଇଲ ନମ୍ବର ଅପସନକୁ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ ହୋଇଯିବ।